ଏଇଟା ଆଜ୍ଞା ଗୋଟେ ମ୍ୟାଜିକ୍ ଟ୍ୟାପ୍। ଏଥିରେ ଆପଣ ଯାହା ବି ଦେଖିବେ ସବୁ କିଛି ଓଲଟା ଦେଖାଯିବ। ଏଇଟା ଗୋଟେ ମ୍ୟାଜିକ୍ ଷ୍ଟିକ୍। ତ ଏଇଭଳିଆ ଘର ଆପଣ ଆଦେହରେ ପଶିଯିବେ କିନ୍ତୁ ବାହାରିବାକୁ ବାଟ ନାହିଁ। ଏଇଟା ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷ। ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ବୁଲିବା ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପାଖରେ ଥିବା ସାଇନ୍ସ ପାର୍କରେ, ଆଉ ଦେଖିବା ସେଠାରେ କ'ଣ କ'ଣ ସବୁ ନୂଆ ହେଇଛି, ଆଗରୁ ଯାହା ଥିଲା ସେୟା ଅଛି ନା ଆଉ କ'ଣ ହେଇଛି। ଆସନ୍ତୁ ଫ୍ରେଣ୍ଡସ୍ ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ସାଇନ୍ସ ପାର୍କ ଭିତରେ। ଦେଖନ୍ତୁ ଫାଷ୍ଟ ଗୋଟେ ଟ୍ୟାପ୍ ଅଛି ଯେଉଁଥିରେ କି କିଛି ପାଇପ୍ ନାହିଁ, କିଛି ନାହିଁ, କିନ୍ତୁ ତା ଭିତରୁ ପାଣି ବାହାରୁଛି। ବହୁତ ଇଣ୍ଟରେଷ୍ଟିଂ ନା। ଆଉ ଏଇଟା ଆପଣ ଆ ଭିତରେ ଦେଖିବେ ସବୁ ଆପଣଙ୍କ ସାମ୍ନାରୁ ଓଲଟା ଦେଖାଯିବ, କିନ୍ତୁ ପିକ୍ଚର ଦେଖିଲା ଲାଗିବ ଆପଣଙ୍କୁ। ଦେଖିବା ଟିକେ ବଜାଉଲୁ ବୁଲା, ଏଇ ବଜା ବଜା। ଏଇଟା ଦେଖନ୍ତୁ ଗୋଟେ ସିଧା ଷ୍ଟ୍ରିଟ୍ କେମିତି ଗୋଟେ ବଙ୍କା କାଚ ଉପରେ କେମିତି ପାସ୍ କରିଯାଉଛି। ମ୍ୟାଜିକ୍ ଷ୍ଟିକ୍। ଏଇଟା ରସି ସାହାଯ୍ୟରେ ଗୋଟେ ବ୍ରିଜ୍ ତିଆରି କରାଯାଇଛି, ଟାଇପ୍ର ଗୋଟେ। ଦେଖନ୍ତୁ ତା ଉପରେ ସୋନୁ ଚଢ଼ୁଛି। ଆଉ ଏଇଟା ହେଉଛି ଇକୋ ମେସିନ୍। ଆପଣ ଏଥିରେ କଥା କହିଲେ କଥାଟା ଯେମିତି ମାଇକ୍ରେ ଇକୋ ଭଳି ଶୁଭେ, ଏଥିରେ ବି ସେମିତି ଇକୋ ଭଳି ଶୁଭିବେ। ଦେଖିବା ସୋନୁ କଥା ହେବ କେମିତି ଶୁଭୁଛି। ହ୍ୟାଲୋ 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 ଓଡ଼ିଆ ଇକୋ ହେଉଛି। କଥା ହବ। ଏଇଟା ଦେଖନ୍ତୁ ସାଇଡ଼ରୁ ଦେଖିଲେ କେମିତି ସବୁ କଲର୍ ଗୁଡ଼ା ଅଲଗା ଅଲଗା ଦେଖାଯାଉଛି, କିନ୍ତୁ ଏଇ ହୋଲ୍ ମାଧ୍ୟମରେ ଦେଖିଲେ ଯେମିତି ଲାଗୁଛି ଗୋଟେ ଭଲ ପେଣ୍ଟିଂ ଗୋଟେ ହେଇଛି। ଦେଖନ୍ତୁ ତ ପାର୍କ ଭିତରେ ତ ବୁଲାବୁଲି ସରିଗଲା, ଏବେ ଯିବା ମ୍ୟୁଜିୟମ୍ ଭିତରେ ଦେଖିବା ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି। এটা ଦେଖନ୍ତୁ ଆଜ୍ଞା ସନ୍ ଆଣ୍ଡ ହିଜ୍ ଫ୍ୟାମିଲି। ଏଇଟା 3D ଗ୍ଲାସ୍ ଅଛି। 3D ଗ୍ଲାସ୍ ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ସବୁ। ଆପଣ ଏଠି ଦେଖିପାରୁଥିବେ କେମିତି ଇଲେକ୍ଟ୍ରିକ୍ ସର୍ଟର ଚିତ୍ର ଅଛି। ଯଦି ହାତ ପାପୁଥିବେ ତାହେଲେ ବହୁତ ଜୋରସେ ସର୍ଟ ଲାଗିବ। ଦେଖନ୍ତୁ ଆପଣଙ୍କର ଲମ୍ବା ଆକୃତିର ବେଙ୍ଗ ଅଛି, କିନ୍ତୁ ସେ ଗ୍ଲାସ୍ ଭିତରେ ଦେଖିଲେ ଆପଣଙ୍କୁ ଲାଗୁଛି ଗୋଟେ ସତ ବେଙ୍ଗ ଯେମିତି ତା ଭିତରେ ଅଛି। ତାପରେ ଆସି ପହଞ୍ଚିଗଲା ଆମେ ଭୁଲଭୁଲିଆ ଭିତରେ। ଏଠି ସିନା ଆପଣ ପଶିଯିବେ କିନ୍ତୁ ବାହାରିବା ବହୁତ ମୁସ୍କିଲ। ଦେଖନ୍ତୁ ଆମେ ସିନା ଏଠି ପଶି ଯାଇଛୁ କିନ୍ତୁ ବାଟ ଖୋଜୁଛୁ କେଉଁ ପଟେ ବାହାରିବୁ। ଏ ଫଟୋଟିକୁ ଟିକେ ଆପଣ ଦେଖନ୍ତୁ, ଏଇଟା ହେଉଛି ମ୍ୟାଜିକ୍ ଫଟୋ। ଆଉ ଯେତେ ପାଖକୁ ଯିବେ ଆ ଭିତରେ କେତେ ଫଟୋ ଅଛି ଆପଣ ଦେଖିବେ। ଦେଖନ୍ତୁ ଛୋଟ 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 ଫଟୋ ନେଇକି ଏ ବଡ଼ ଫଟୋ ଗୋଟେ ତିଆରି ହେଇଛି।
फ्रेंड्स एबे आम कौटे आसी पहुँचले आपण तो जानी सारी यहाँ हूँ डायनासोर पार्क। तो चलते बुलिक देखा डायनासोर पार्क भितर कौन अच्छी। फ्रेंड्स आमर बुलाबुली सरीगला आपण भी निश्चिंत आसतु आ पिलामानक भी लेके आसतु। एटी बहुत किसी शिखबार जिनस अच्छी जानवर जिनस अच्छी। तो रोची पुणी देखा आ गोटे नुआ ब्लॉग रे। वीडियोटी भल लगी वीडियोटी को लाइक शेयर और चैनल सब्सक्राइब करदेवे। धन्यवाद।